ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜିର କବିତା ଏକ ହୃଦୟସ୍ପର୍ଶୀ ବିଷୟ ଉପରେ ପର୍ଯ୍ୟବେସିତ, ଯେଉଁଟାକି ଆମର ନାରୀ ଭ୍ରୂଣ ହତ୍ୟା ଉପରେ କବିତାଟି ଆମର ଆଧାରିତ। କବିତାଟି ଲେଖିଛନ୍ତି ଭବାନୀ ଶଙ୍କର ଏବଂ ପାଠ କରୁଛନ୍ତି ଭାଗ୍ୟଶ୍ରୀ। କବିତାର ଶୀର୍ଷକ ହେଉଛି ମୋତେ ବଞ୍ଚିବାକୁ ଦେ ମା, ବଞ୍ଚିବାକୁ ଦେ। ତେବେ ଚାଲନ୍ତୁ କବିତାକୁ ଆରମ୍ଭ କରିବା। ମୋତେ ବଞ୍ଚିବାକୁ ଦେ ମା, ମୁଁ ପରା ତୋ ଦେହର ଛାଇ। ସୂରୁଜ ଆଲୋକ ଦେଖିବା ଆଗରୁ ମାରିଦେଉ ମୋତେ କାହିଁ? ମାର ନା ମୋତେ ତୁମେ ଅନ୍ଧାର ବୁକୁରେ। ତୁମ ମନ କାନ୍ଦେ ନା କି ମୋହରି ଡାକରେ? ଫୁଟିବା ଆଗରୁ ଫୁଲକୁ ଛିଣ୍ଡାଇ ନିଅନା। ବଞ୍ଚାଇ ରଖିବା ପାଇଁ ମୋତେ ତୁମ ମନ କି କୁହେ ନା? ମୋତେ ମାରିବା ପୂର୍ବରୁ ଥରେ ଭାବିକି ଦେଖ, ମୁଁ ବି ପାରିବି ଦୂରାଇ ତୁମ ମନର ଦୁଃଖ। ଏହା କ'ଣ ପାପ ଯେ ମୁଁ ଗୋଟିଏ ଝିଅ? ମା, ମୋତେ ଥରେ ବଞ୍ଚିବାକୁ ଦିଅ। ମୋ ମନର ସପନକୁ ଭାଙ୍ଗି ତ ଦିଅନି। ତୁମେ ବି ଗୋଟିଏ ଝିଅ, ଭାବିକି ଦେଖନି। ପୁଅ ଝିଅ ସମାନ ଯେ ମାଆର ଆଖିରେ, ଭସାଇ ଦିଅନି ମୋତେ ସମୟ ସୁଅରେ। ଜହ୍ନ ପରି ହସିବି ମୁଁ ତୁମ ଅନ୍ଧାରି ଜୀବନେ। କରିବି ଏମିତି କାମ ଯେ ତୁମେ ଭାବିନ ସପନେ। ମୁଁ ବି ଦିନେ ଇନ୍ଦିରା କି ସରୋଜିନୀ ହୋଇବି। ଦୁନିଆ ଦୁଃଖ ଯନ୍ତ୍ରଣା ସବୁ ମୁଁ ପୋଛିବି। ଥରେ ଭାବି ଦେଖ ତୁମେ ମୋ ବିଷୟରେ, ଭୁଲ କଲେ ପଶ୍ଚାତାପ କରିବ ପଛରେ। ମୋ ପ୍ରତି ନିଷ୍ଠୁର ହୁଅ ନାହିଁ ମା, ତୁମ ବିନା ଆଉ କେହି ନାହିଁ ମୋର ସାହା। ଶିଶୁକନ୍ୟା ନୁହେଁ ସିଏ, ଲକ୍ଷ୍ମୀ ତୁମ ଘରର। ଘରେ ରହିଲେ ମୁଁ ଘର ସ୍ୱର୍ଗଠୁ ସୁନ୍ଦର, ସ୍ୱର୍ଗଠୁ ସୁନ୍ଦର, ଘର ସ୍ୱର୍ଗଠୁ ସୁନ୍ଦର। ବଞ୍ଚିବାକୁ ଦେ ମା, ମୁଁ ଦେଖେ ଏ ସଂସାର। ମୋତେ ବଞ୍ଚିବାକୁ ଦେ ମା, ବଞ୍ଚିବାକୁ ଦେ। ଏହି କବିତା ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଝିଅ ପୁଅ କେହି ବି କାହାଠୁ କମ୍ ନୁହନ୍ତି। ତେଣୁ ଝିଅ ଏବଂ ପୁଅ ମଧ୍ୟରେ କୌଣସି ଭେଦଭାବ ନ ରଖି ଆମେ ଉଭୟଙ୍କୁ ସମାନ ସୁଯୋଗ ପ୍ରଦାନ କଲେ ଝିଅ ମଧ୍ୟ ପୁଅମାନଙ୍କ ଭଳି ଏବଂ ପୁଅମାନଙ୍କଠୁ ଆଗକୁ ମଧ୍ୟ ଯାଇ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ ଏବଂ ନିଜର ବାପା ମାଆଙ୍କୁ ଗୌରବାନ୍ୱିତ କରିପାରିବେ। ତେଣୁ ଚାଲନ୍ତୁ ସମସ୍ତେ ମିଶି ସମାଜରେ ଏହି ଭେଦଭାବକୁ ଦୂର କରିବା ପାଇଁ ଚେଷ୍ଟା କରିବା। ଏବଂ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।